नमस्कार वाजिया में कथा बा बिना के बोल रहे हैं अप फर्स्ट हमें जानिबा जे नाटा अपन कर बिना केउ जदी हमें सुनु जे हमें इंडियन माने को पई इंडियन ना गुटे इट एक्चुअली इंडियन ना इंडिया एशिया पर दे छन ना ओरिजिनल ना अपन कर एटा होची कोरियन ना ओके हां कोरियन ना किंतु अर्थ अलगा अर्थ अलगा शाइनिंग ओके चिक चिक एटा होची कोरियन ना रो अर्थ प्रोनाउंसिएशन भी एक्चुअली टिके अलग बीना डाकती ना से बिन्ना बिन्ना डबल एन हो जाए बिन्ना अच्छा हूँ मो फर्स्ट ना कि फैमिली ना हूँ घुम बिना घुम नई डाकती घुम भिन्ना जो फैमिली ना आगुआ ना हाँ हाँ ये पचर आसे घुम भिन्ना घुम से घुम प्रोनाउंसिएशन बिना बिना हाँ हाँ या हम्म हम्म तारो प्रोनाउंसिएशन होची सुना सुना हाँ सुना से इतने कोरिया रे समस्त सुनिले मोना सुनिले शाइनिंग गो एमिटी संगे संगे बाबंची चिक चिक सुना या एमिटी किंतु जो भितरे मीनिंग भितर मीनिंग ता देखले जो घुम जो फैमिली ना सेटा होची गोटे कोरिया रो बहुत पुराना इंस्ट्रूमेंट अच्छा हाँ बहुत पुराना इंस्ट्रूमेंट ता ना होची घमुंगो अच्छा घमुंगो से इंस्ट्रूमेंट को ता कोंती घुम से इंस्ट्रूमेंट ता एक्चुअली जने प्रोफेसर पाठ पढ़ते एमती कर देख ला बेले आगको आगको आगक जा देख ला बेले इंडिया रो सितार थारो पुराना जो इंस्ट्रूमेंट बीना नुह हाँ हाँ बीना सहित कनेक्शन तो अच्छे से घमुंगो आना से मो ना सब सब इंस्ट्रूमेंट सरस्वती बीना सब तो एनीवे इंडिया सहित लिंक जन्म रु सेकेंड क्वेश्चन आपण साउथ कोरिया जन्म हेले बढ़िले से पाठ से पढ़ले देन इंडियन डांस को केमी जानिले इंडियन आर्ट एंड कल्चर विषय छुआ बेलू जानी ना बड़ हेला पर जान ना एक्चुअली छोट बेले जमा जानी नथली जमा जानी इंडियन कल्चर भी एते एत चान्स नाला मैं एम जानापी फल एमती नाला कि यूनिवर्सिटी रे मोर मेजर होता फिलोसफी कंपैरेटिव रिलीजियस स्टडीज ओके से भितर हिंदुइज्म सब रिलीजन सब प्रकार पूरा स्टडी कले पाठ पढ़ी आ हिंदुइज्म पाठ पढ़ला बेले मतलब बहुत भल लगी मैं बहुत एत बढ़िया बहुत डीप हाँ कनेक्शन फिल हो मैंने से हिंदुइज्म से भल पाइबाटा से क्रिएट हो लगे जो जिनसा भितर फिल हाँ बहुत हिंदुइज्म पाठ पढ़ला पढ़े पढ़ थारु मैंने सब इंडियन जिन सब हाँ कौन इंडिया सब इंडिया जिन बहुत सब भल पाइबा भल लगला दिने जो वीडियो शॉप जा देखी थी मैंने गोटे फिल्म देखापी गोटे ना तो देख ला बेले टाइटल देख ला बेले कौन जहाँ लेखा अच्छे कितना कौन कौती कर जमा जानी पारे इंग्लीश भी नुह
ଏଇଟା ଚାଇନିଜ୍ ବି ନୁହଁ, ଜାପାନିଜ୍ ବି ନୁହଁ, ଫ୍ରେଞ୍ଚ ବି ନୁହଁ, କ'ଣ ରଷିଆନ୍ ବି ନୁହଁ, କ'ଣ ଏଇଏ କ'ଣ ଭାବିଥିଲି। ତାପରେ ଦେଖିଲା ବେଳେ ଏଇଟା ଇଣ୍ଡିଆନ୍ ଇଣ୍ଡିଆର ଥିଲା। ସେଇ ଫିଲ୍ମ ନାଁ ହେଉଛି କାମସୂତ୍ର। ମୀରା ନାୟର ଜଣେ ଭେରି ଭେରି ଫେମସ୍ ଯେଉଁ ଡିରେକ୍ଟରଙ୍କର ସେଇ ଫିଲ୍ମ ଥିଲା କାମସୂତ୍ର। ସେଇଟା ଯାହା ଇଣ୍ଡିଆର ନା ସବୁ ଯାହା ସାଙ୍ଗେ ସାଙ୍ଗେ ନେଇ ଆସି ଘରକୁ ଆସିକି ମୁଁ ସବୁ ଦେଖିଲି। ଏତେ ସୁନ୍ଦର ମାନେ ସୁନ୍ଦର ଫିଲ୍ମ, ଆଉ ତା ଭିତରେ ବହୁତ ସୁନ୍ଦର କିଛି ମୁଭମେଣ୍ଟ ଥିଲା, ମାନେ ତିନ ଚାରିଟା ସିନ୍। ଆଚ୍ଛା, କିନ୍ତୁ ଏମିତି ଦେଖିଲା ବେଳେ ଇଏ କ'ଣ ଏତେ କେଉଁ କେଉଁ ମୁଭମେଣ୍ଟ, ମାନେ ଏଇ ମୁଭମେଣ୍ଟ ହେଉଛି ଆମର ପୃଥିବୀର ମୁଭମେଣ୍ଟ ନୁହଁ, ପୁରା ହେଭେନ୍ଲି ମୁଭମେଣ୍ଟ, ମାନେ ହେଭେନ୍ ଯାହା ହେଭେନ୍ ମାନେ ଉପର ଉପର ଜିନିଷ ଆମ ଜିନିଷ ନୁହଁ, ଏମିତି ଲାଗିଲା। ଡ୍ୟାନ୍ସ ପିସ୍ କିଛି ଥିଲା? ହଁ ହଁ ହଁ, କିନ୍ତୁ ସେଇଟା ହେଉଛି କ'ଣ ଡ୍ୟାନ୍ସ ନା କ'ଣ ମୁଁ ଜାଣିନଥିଲି, ଯାହା ମୁଭମେଣ୍ଟ। ତାପରେ ମୁଁ ଭାବିଥିଲି ଏଇଟା ଏଇଟା କ'ଣ ନାଚଟା ଓରିଜିନାଲ ନାଚଟା ଅଛି କି ମୁଭି ପାଇଁ ଖାଲି ବନା? ହଁ ହଁ ହଁ, ଓନ୍ଲି ଏଇ ମୁଭି ପାଇଁ ବନା ହେଇଛି। ତା ବହୁତ ଜାଣିବାକୁ ଇଚ୍ଛା ଥିଲା, କିନ୍ତୁ କେହି ବି ମାନେ ଓଡ଼ିଆରେ କେହି ବି ଜାଣିନଥିଲେ। ସେଇ ନାଁଟା ଜାଣିବା ପାଇଁ 3 ବର୍ଷ ଲାଗିଲା, ଓଡ଼ିଶୀ, ଏଇ ନାଚ ହେଉଛି ଓଡ଼ିଶୀ। ହଁ, ସେଇ କାମସୂତ୍ରରେ ଦେଖିଲେ ଶଙ୍କରପର ନାମର ଏମିତି ଦର୍ପଣ ସିନ୍ ବି ଆସୁଛି, ଆଉ ସାବେରୀ ପଲ୍ଲବୀର ଗୋଟେ ଷ୍ଟେପିଂ ବି ଆସୁଛି, ଆଉ କୁରୁଜତ ନନ୍ଦନ ସେଇ ଅଭିନୟ ପ୍ରଥମ ସିନ୍ଟା ସବୁ ଆସୁଛି, ଏତେ ସୁନ୍ଦର ଲାଗିଲା। ତାପରେ ପରେ ମୁଁ ଇଣ୍ଡିଆକୁ ଆସିକି ଟିକେ ବେଶୀ ଖୋଜିଲି ଆଉ ଲୋକମାନଙ୍କୁ ଧରିକି ଏମିତି ସେଇ ମୁଭମେଣ୍ଟଟା କ'ଣ। ଇଣ୍ଡିଆ ଫାର୍ଷ୍ଟ କେବେ ଆସିଥିଲେ ଆପଣ? ଇଣ୍ଡିଆ ବୋଧେ 2004 ହେଇଥିବ, ବୋଧେ 2004 ନା ତା ଆଗରୁ ଆସିଥିଲି ନା, ମୋର ମୋର ମନେ ପଡ଼ୁନି। 2000 ମାନେ ଫାର୍ଷ୍ଟ ଭିଜିଟ୍ରେ ଏଥର ଆସିଥିଲେ ନା କ'ଣ, ସେଇଟା କେବେ ନା ଆଗୁ ଆସିଥିଲି, ମାନେ ଓନ୍ଲି ବ୍ୟାକ୍ ପ୍ୟାକର୍ ହେଇକି 35 ଦିନ ପାଇଁ, ମାନେ 5 ସପ୍ତାହ ପାଇଁ ଆସିଲି। ଦିଲ୍ଲୀରୁ ରାଜସ୍ଥାନ, ମୁମ୍ବାଇ, ଚେନ୍ନାଇ, ତାପରେ ସାଙ୍ଗେ ସାଙ୍ଗେ ଓଡ଼ିଶା ନ ଆସିକି ଚେନ୍ନାଇରୁ କୋଲକାତା ଯାଇକି ସେଇଠୁ ବୋଧଗୟା ଏମିତି ଭୂତଙ୍କ ଜାଗା ସବୁ ଯାଇକି, ତାପରେ ନେପାଳ, ହଁ ହଁ, କାଠମାଣ୍ଡୁରୁ। ସେଇଟା ବୁଲିବାକୁ ଆସିଥିଲେ ନା ସେଇ ଡ୍ୟାନ୍ସ ବିଷୟରେ ଜାଣିବାକୁ ଆସିଥିଲେ? ମାନେ ସବୁ ଦୁଇଟା, ହଁ ହଁ, ଯାହା ହେଲେ ବି ଇଣ୍ଡିଆ ଯିବି, ହଁ ଯାହେଲେ ଇଣ୍ଡିଆ ହେଉଛି ମୋ ଜାଗା, ମୁଁ ଯିବି ଯାହା ହେଲେ ବି। ଏଇ ଗୋଟେ ଥିଲା, ଆଉ ଗୋଟେ ଥିଲା ସେଇ ନାଚଟା କ'ଣ ତାପରେ ରିଟର୍ନ କରିକି ସେଇଠି ଆରମ୍ଭ କଲି, ମାନେ ମାନେ ଯୋଉ ୟୁନିଭର୍ସିଟି ଟା ସରିଥିଲା, ଅଣ୍ଡର ଗ୍ରାଜୁଏଟ ଟା ସରି ଯାଇଥିଲା, ତାପରେ ମାଷ୍ଟର୍ ଡିଗ୍ରୀ ପାଇଁ ପାଠ ପଢ଼ିଥିଲି, ପୁଣି ବୁଦ୍ଧିଜମ୍ ନେଇକି କରିଥିଲି, କିନ୍ତୁ ଚାଲିଥିଲା। ଚାଲିଲା ଭିତରେ ମୋର ପ୍ରଫେସର ଜଣେ ମାନେ ବହୁତ ଫେମସ୍ ପ୍ରଫେସର ଥିଲେ, ସେ ହଠାତ୍ ମାନେ ପଳାଇଲେ, ମାନେ ତାଙ୍କ ନିଜ ପାଠ ପଢ଼ିବେ ବୋଲି ସବୁ ବନ୍ଦ କରିଦେଲେ, ହଁ ଛାଡ଼ିଦେଲେ, ହଁ ତାପରେ ସାର୍ ନାହାନ୍ତି, ପ୍ରଫେସର ନାହାନ୍ତି, ମୁଁ କ'ଣ କରିବି। ଆଉ ତାପରେ ମୁଁ ଭାବିଲି ତାହେଲେ ମୁଁ ଇଣ୍ଡିଆ ପାଖକୁ ଯାଇକି ପାଖରେ ଯାହା ହେଲେ ବି ହିନ୍ଦୀ ପାଠ ପଢ଼ିବି, ହଁ, କିନ୍ତୁ ଇଣ୍ଡିଆ ହେଉଛି ହିନ୍ଦୁଇଜମ୍ ବେଶୀ ନା, ସେଥିପାଇଁ ବୁଦ୍ଧିଜମ୍ ପଢ଼ିବା ପାଇଁ ତାହେଲେ ଶ୍ରୀଲଙ୍କା ଯିବି ମୁଁ ଭାବିଥିଲି। ଆଚ୍ଛା, ହଁ ହଁ, ଯାହା ହେଲେ ବି ଇଣ୍ଡିଆ ପାଖରେ ଯାହା ରହିବି ଭାବିଥିଲି, ଶ୍ରୀଲଙ୍କା କୋଲମ୍ବୋ ଯାଇକି ସେଇଠି 6 ମାସ ରହିଥିଲି, ସେଇଠି ପାଠ ଆରମ୍ଭ ହେଇଥିଲା। ତାପରେ ଇଣ୍ଡିଆ କଲଚର ସେଣ୍ଟର ସେଇଠି କୋଲମ୍ବୋରେ, ସେଇଠିକି ଯାଇକି ଟିକେ ଟିକେ ଏମିତି ଶିଖିଥିଲି, ମାନିପୁରୀ 2 ଥର ଆଉ କଥକ 2 ଥର ଏମିତି ଶିଖିଥିଲି। ଆଉ ସେମାନଙ୍କୁ ପଚାରିଲି ସେଇ ଯେଉଁ ଶ୍ରୀଲଙ୍କାନ ଆର୍ଟିଷ୍ଟ ମାନଙ୍କୁ, ସେ କାମସୂତ୍ର ଭିତରେ ସେ ଯେଉଁ ନାଚ ନାଁଟା କ'ଣ ଅଛି ନା ନାହିଁ, ତାପରେ ସେମାନେ ବହୁତ ସହଜରେ କହିଦେଲେ ସେଇଟା ଓଡ଼ିଶୀ, କିଛି ସେ ଓଡ଼ିଶୀ ଅଛି। ତାପରେ ଆଚ୍ଛା ତାହେଲେ ମୁଁ ଯିବି, ସେ ନାଁଟା ଜାଣିଗଲି, ଆଉ ବୁଦ୍ଧିଜମ୍ ପାଠ ପଢ଼ିବା ଦରକାର କି, ସେଇଟା ସବୁ ବନ୍ଦ କରିଦେବି,
ଗୋଟେ ସପ୍ତାହ ଭିତରେ ସବୁ ଛାଡ଼ିକି ଆଉ ଯେଉଁ ଏମ୍ବାସି ଇଣ୍ଡିଆନ୍ ଏମ୍ବାସିକୁ ଯାଇକି ଗୁରୁମାନଙ୍କର ନାଁଟା ଏ ଯେଉଁ ଆଡ୍ରେସ୍ଟା ନେଲି ସେଇ ଯେଉଁ ତିନିଟା ପେପର୍ ଥିଲା ମୁମ୍ବାଇରେ ବି ଥିଲେ ଦିଲ୍ଲୀରେ ବି ଥିଲେ ଯେଉଁ ଓଡ଼ିଶାରେ ବି ଥିଲେ ଅଳ୍ପ ବହୁତ ଜାଗାରେ ଯେଉଁ ଆକାଡେମିଟା ଥିଲା ମୁଁ ଭାବିଥିଲି ଯାହା ହେଲେ ବି ଓଡ଼ିଶା ଓଡ଼ିଶୀ ତ ଓଡ଼ିଶାର ତାହେଲେ ମୁଁ ଯାହା ହେଲେ ବି ଓଡ଼ିଶା ଯାହା ହେଲେ ବି ମୁଁ ଏମିତି ଯିବି ତାପରେ ଏମିତି ଆସିଲି ଏମିତି କେହି ବି ଜାଣି ମାନେ କାହାକୁ ବି ଚିହ୍ନି ମାନେ କୋଉ ଇନଷ୍ଟିଚ୍ୟୁସନ୍ ଆସିଲ ଫାର୍ଷ୍ଟ ନା କ'ଣ ଭାବିକି କ'ଣ ଚୁଜ୍ କଲେ ଗୋଟେ ଲିଷ୍ଟ ଆପଣଙ୍କ ପାଖରେ ଥିଲା ଟୋଟାଲ ଯେତେ ଇନଷ୍ଟିଚ୍ୟୁସନ୍ ଅଛି ତ ସେଇ ଭିତରୁ କେମିତି ଚୁଜ୍ କଲେ ଯେ କୋଉଠିକି ଯିବ ଏମିତି ଗୁରୁମାନଙ୍କୁ ଦେଖା କଲି ଆଚ୍ଛା ସେଇ ଭିତରୁ ହଁ ନାଚ ବି ଦେଖିଲି ଆଉ କଥା ହେଲି କିନ୍ତୁ ତା ଭିତରେ ଆମ ଗୁରୁଜୀଙ୍କୁ ଦେଖା କଲି ଗଙ୍ଗା ସାର୍ ଗଙ୍ଗା ଗୁରୁଜୀ ଗଙ୍ଗା ସାର୍ ତାଙ୍କୁ ଦେଖା କରିକି ମୋତେ ବହୁତ ଭଲ ଲାଗିଲା ମାନେ କିଛି ମାନେ ବେଶୀ କଥା ବି ନାହିଁ ମାନେ ଏମିତି ଅନେଇକି ମାନେ ବହୁତ ଛୋଟ ମାନେ ବହୁତ ମାନେ ବହୁତ ଛୋଟ ପାଦ ଆଉ କିନ୍ତୁ ଭେରି କ'ଣ କନେକ୍ସନ୍ ଫିଲ୍ ହେଲା ହଁ ହଁ ଯାହା ମୁଁ ଭାବିଲି ୟାଙ୍କ ପାଖରେ ମୁଁ ରହିବି ହଁ ହଁ ଆଉ ଗୁରୁଜୀ ମୋତେ କହିଲେ ଏମିତି କର ଏମିତି କର ଏମିତି କର ଯାହା ଏମିତି ହାତ ଦୁଇଟା ହାତ ଯୋଗି ଏମିତି ଉପରକୁ କ'ଣ କର ଏଇଟା କର ସେଇଟା କରିଦେଲେ କହିଥିଲେ ମୁଁ କ'ଣ କିଛି ଜାଣିନି ନା ଆଉ ମୁଁ ମୋତା ଥିଲି ଯାହା କରିକି ଏମିତି ଏମିତି କଲି ତାପରେ ଗୁରୁଜୀ ମୋତେ କହିଲେ ତମେ ତ ଭଲ ଡ୍ୟାନ୍ସର ହବ କିନ୍ତୁ ଗୋଟେ ଦରକାର ଗୋଟେ କଲେ ହବ ଗୋଟେ ଜିନିଷ ଦରକାର ହଁ ଗୋଟେ ସେମିତି କଲେ ତମର ବହୁତ ଭଲ ଡ୍ୟାନ୍ସର ହବ ସେଇଟା କ'ଣ କି ସେଇଟା ହେଉଛି ପେସେନ୍ସ ପେସେନ୍ସ ରଖିଲେ ତମେ ତ ବହୁତ ଭଲ ଡ୍ୟାନ୍ସର ହବ ଏମିତି କହିଲେ ଆଉ ତାପରେ ରହିଲେ ଆଉ ଗୁରୁଜୀ ବି ସେଇ ଆଉ ଗୁରୁଜୀଙ୍କ ଯେଉଁ ଇନଷ୍ଟିଚ୍ୟୁସନ୍ଟା ବେଶୀ ଥିଲା ଭୁବନେଶ୍ୱରରେ ବି ଥିଲା କୋଣାର୍କରେ ବି ଥିଲା ପୁରୀରେ ବି ଥିଲା ଧଉଳିରେ ବି ଥିଲା ଯାହା ବହୁତ ଥିଲା ଓଡ଼ିଶା ଡ୍ୟାନ୍ସ ଏକାଡେମୀ ହଁ ତା ଭିତରେ ଯେଉଁ କୋଣାର୍କ ନାଟ୍ୟ ମାନ୍ଦା ସେଇଟା କୋଣାର୍କରେ ଥିଲା ସେଇଠି ମୁଁ ରହିଗଲି ଆଉ ସେଇଠି ରହିଲେ ସବୁ ଓଡ଼ିଶାର କଲଚର୍ ଲାଇଫ୍ ଷ୍ଟାଇଲ୍ ଖାଇବା ପିନ୍ଧିବା କ'ଣ କେମିତି କଥା ହେବା କ'ଣ ସବୁ ମାନେ ଅନେଇବା ସବୁ ଯାହା ସବୁ ଜିନିଷ ସୋ ଏଇଟା କ'ଣ ମାନେ ଆପଣ ତ ସେୟା କରିଛନ୍ତି ଜାଣିଥିବେ ନିଶ୍ଚିନ୍ତ ଯେ ଓଡ଼ିଶୀ ଡ୍ୟାନ୍ସ ଜଣେ ଶିଖିବାକୁ ଚାହିଁଲେ ତାକୁ ଏଠି ଆସିକି ରହିଲେ ଆପଣ ଏମିତି କହିଲେ ଯେ ଏଠା କଲଚର୍ ଜାଣିବା ଲୋକଙ୍କ ଚାଲିଚଳଣି ବୁଝିବା କେମିତି କଥା କହନ୍ତି କେମିତି ଜାଣନ୍ତି ଏଇଟା ହେଲ୍ପ କରେ ନାଚରେ ମାନେ ନିଶ୍ଚୟ ହେଲ୍ପ କରେ ଯିଏ ଆସିପାରିବନି ଯିଏ ରହିପାରିବନି ତ ତାର କିଛି ସେମିତି ଡିମେରିଟ୍ ଅଛି ଯିଏ ରହିକି ଏଠି ଶିଖିପାରିବ ତାର ସେ ମେରିଟ୍ଟା ଅଛି ଏମିତି କିଛି ଡିଫରେନ୍ସ ଦେଖାଯିବ ନିଶ୍ଚିତ ନିଶ୍ଚିତ ପୁରା ସେଇ ଡିଫରେନ୍ସ ତ ଅଛି ନା ତାପରେ ଓଡ଼ିଆ କେମିତି ଶିଖିଲେ କ'ଣ ହଁ ଓଡ଼ିଆ ଲାଙ୍ଗୁଏଜ୍ ମୁଁ କୋଣାର୍କରେ ରହିକି ପୁରା ସମସ୍ତଙ୍କ ସହିତ ଖାଇଥିଲି ସମସ୍ତଙ୍କ ସହିତ ଶୋଇକି ଏମିତି ଏମିତି ଟିକେ ସେଇଠି ରହିଗଲି ନା ଆଉ ମୁଁ ଚେଷ୍ଟା କରିଥିଲି ଯାହା ମାନେ ଓଡ଼ିଆ ଭାଷା ଶିଖିବା ଶିଖିବାକୁ ଆଉ ମର୍ଦ୍ଦଳ ଶିଖିବାକୁ ଆଚ୍ଛା ହଁ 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 ତା ଭିତରେ କ'ଣ ହତା ହେଇ ହେଇଯାଉଛି ବା କ'ଣ କ'ଣ ପଚାରିଥିଲା ମୋତେ କହିଲି ଓଡ଼ିଆ ଲାଙ୍ଗୁଏଜ୍ କେମିତି ଶିଖିଲେ ହଁ ହଁ ତାପରେ ମୁଁ ଭାବିଲି ଗୋଟେ ବହି ଅଛି ଜଣେ ଫୋରିନ୍ ଡେନମାର୍କରୁ ଜଣେ କ'ଣ ଆସିକି ଗୋଟେ ବହି ମାନେ ଅଛି ସେ ଲେଖିଥିଲେ ସେଇ ବହି ନେଇକି ସବୁବେଳେ ଏମିତି ନିଜେ ନିଜେ ପଢ଼ିଥିଲି ଆଉ ଶୋଇବା ପୂର୍ବରୁ ସେ ଲେଖିକି ଲେଖିକି ରଖିଥିଲି ମାନେ ଏଇଟା କ'ଣ ସେଇଟା କ'ଣ ମୁଁ ଚାହୁଁଛି ଏଇଟା କହିବାକୁ ଏଇଟା କ'ଣ ଏମିତି ସବୁ ଲେଖିକି ତା କର ସମସ୍ତଙ୍କୁ ପଚାରେ ପଚାରିକି ସେ ତାପରେ ସେଇଦିନ ଆପଣ ଏବେ ଓଡ଼ିଆ ପଢ଼ିପାରୁଛନ୍ତି ଲେଖିପାରୁଛନ୍ତି କହିପାରୁଛନ୍ତି ଏ ଯେ ହଁ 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 ଆଉ ସେମିତି କରିକି
ନାଟ୍ୟମାନେ ତାପରେ ରହିଗଲି ବୋଲି ଆଉ ସାତ ମାସ ଭିତରେ ହେଇଗଲା ସାତ ମାସ ଭିତରେ ପୁରା ଓଡ଼ିଆ ଶିଖିଗଲି ସାତ ମାସ ଭିତରେ ଏମିତି ଗୋଟେ ମାନେ ପୁରା ସେଣ୍ଟେନ୍ସରେ କହିପାରିଥିଲି ଆଉ ଲୋକମାନଙ୍କୁ ଏକ୍ସପ୍ଲେନ୍ କରିପାରିଥିଲି ସେ ଆଉ ସେ ଆସିକି କ'ଣ କରିକି କେମିତି କରିକି କାହିଁକି କରିକି ଏମିତି ଏମିତି ସବୁ ସବୁ ଆଟଲିଷ୍ଟ ଗୋଟେ କମ୍ୟୁନିକେସନ୍ ଷ୍ଟ୍ରଙ୍ଗ ହେଇପାରିଲା ଓଡ଼ିଆ ଆଉ ଗୋଟେ କଥା ଓଡ଼ିଆ ଲାଙ୍ଗୁଏଜ୍ ଶିଖିଲା ପରେ ଓଡ଼ିଶୀ ଶିଖିବାରେ କେତେ ଦୂର ହେଲ୍ପଫୁଲ୍ କାହିଁକିନା ଏଇଟା ବହୁତ ଦେଖାହେଇଛି ମାନେ ଯେହେତୁ ଫରେନ୍ ଲୋକ ଅଛନ୍ତି ସେମାନେ ବି ବହୁତ ମାନେ ଭଲ ପାଆନ୍ତି ଆମ ଡ୍ୟାନ୍ସକୁ ଆମ ଓଡ଼ିଶୀକୁ କିନ୍ତୁ ଏ ଜିନିଷ ବୁଝିବା ଆମ ଇମୋସନ୍କୁ ବୁଝିବା ଏଇ ଜିନିଷଟାକୁ ସେତେ ଭିତରୁ ବୁଝିବା ଟିକେ କଷ୍ଟ ତ ଓଡ଼ିଆ ଲାଙ୍ଗୁଏଜ୍ ଶିଖିଲା ପରେ ନିଶ୍ଚିନ୍ତ ସେଇଟା ହେଲ୍ପଫୁଲ୍ ହେଇଥିବ ଆପଣଙ୍କୁ କେତେ ଦୂର ମାନେ ଆପଣ ଭାବୁଛନ୍ତି ମାନେ ଓଡ଼ିଆ ଭାଷା ନ ଜାଣିପାରିଲେ ସ୍ପେଶାଲି ଅଭିନୟ କଲାବେଳେ ଏମିତି ଟିକେ ଫିଲିଂଟା ଅଲଗା ହବ ହଁ ସତରେ ଏମିତି ଆମେ କହୁଛୁ ସେଇ ଭାଷାଟା ଡାଇରେକ୍ଟଲି ସେ ଅଭିନୟରେ ସବୁ ଆସିଯାଏ ମାନେ ସବୁ ନୁହଁ କିନ୍ତୁ ବହୁତ ସେଇଟାକୁ ନେଇକି ଅଭିନୟ କଲାବେଳେ ଆଉ ଥଚିନ ମାନେ ନିଜକୁ ଥଚିନ ସେଇଟା ଗୋଟେ ଆଉ ଗୋଟେ ହେଉଛି ଏମିତି ଡେଲି ଲାଇଫ୍ରେ ମିଶିବା ପାଇଁ ଓଡ଼ିଆ ଲୋକମାନଙ୍କ ସହିତ ମିଶିବା ପାଇଁ ପୁରା ପୁରା ଥୋଡ଼ଲି ଅଲଗା ପ୍ରକାର ହେଇଯିବ ହଁ ମୁଁ ତ ଏଇଠି ମାନେ ମୋ ଓଡ଼ିଆ ହେଉଛି ପରଫେକ୍ଟ ନୁହଁ ତଥାପି ଡେଲି ଲାଇଫ୍ରେ ଏମିତି କଥାବାର୍ତ୍ତା କରିବା ପାଇଁ ଏତେ ଅସୁବିଧା ନାହିଁ ହଁ ହଁ ଆଉ ମୁଁ ତ ନିଜେ କେବେ ବି ମୁଁ ଫୁଡ଼ିନି ମୁଁ ବାହାରୁ ଆସିଲି ଏମିତି ଜମା ଫିଲ୍ କରୁନି ହଁ ଫିଲ୍ ହେଉନି ଆଉ ଲୋକମାନେ ବି ସେମିତି ବେଶୀ ଭାବନ୍ତି ବିନା ହେଉଛି ବିନା ସେ କ'ଣ ବିଦେଶୀ ଝିଅ ନୁହେଁ ବିଦେଶୀ ଝିଅ ଓଡ଼ିଆରୁ ଆସିଲା ଏମିତି ବେଶୀ ଭାବନ୍ତି ମୁଁ ସେଇଆ ଭାବୁଛି ସେଇଥିପାଇଁ ଏମିତି ମିଶିଗଲା ବେଳେ ମିଶିକି ସେଇ ଭିତରେ ପୁରା ବସିଗଲା ବେଳେ ଇଜି ହୁଏ ହଁ ପୁରା ଅଲଗା ପ୍ରକାର ପୁରା ନ୍ୟୁ ୱାର୍ଲଡ ନ୍ୟୁ ୱାର୍ଲଡ ହଁ ହଁ ଏମିତି ହେଲେ ସବୁ ତ ଆପଣଙ୍କ ଲାଙ୍ଗୁଏଜ୍ କୋରିଆନ୍ ଲାଙ୍ଗୁଏଜ୍ ଆଣ୍ଡ ଓଡ଼ିଆ ଲାଙ୍ଗୁଏଜ୍ କ'ଣ ଆପଣଙ୍କୁ ଲାଗେ ସିମିଲର କି ଅଛି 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 ମୁଁ ପୁରା ଏମିତି ଟିକେ ସହଜରେ ପିକଅପ୍ କଲି କାରଣ ଯାହା ହେଲେ ବି ଇଣ୍ଡୋ ୟୁରୋପିଆନ୍ ନା ଏଇ ଯେଉଁ ସାଂସ୍କ୍ରିତ ନହେଲେ ଓଡ଼ିଆ ହିନ୍ଦୀ ଏଇଗୁଡ଼ାକ ସବୁ ଇଣ୍ଡୋ ୟୁରୋପିଆନ୍ ଇଣ୍ଡୋ ୟୁରୋପିଆନ୍ ଲାଙ୍ଗୁଏଜ୍ ସେଇଥିପାଇଁ ଏ ଯେଉଁ ୟୁରୋପିଆନ୍ ଜାଣିଲେ ଶିଖିବାକୁ ସହଜ ସହଜ ହଁ ଖନ୍ସନତା ଟିକେ ମିଶୁଛି ମାନେ ଯେଉଁ ଲାଟିନ୍ ଲାଙ୍ଗୁଏଜ୍ ଫ୍ରେଞ୍ଚ ଇଟାଲିଆନ୍ ସ୍ପ୍ୟାନିଶ୍ ଏମିତି ଟିକେ ଜାଣିଲେ ଟିକେ ମିଶିଯାଏ ସେ ଖନ୍ସନତା ବାୱଲ୍ ଯେଉଁଟାକୁ ଟିକେ ହଁ ବାୱଲ୍ ଟିକେ ଅଲଗା କିନ୍ତୁ ଖନ୍ସନତା ସେୟା ଆଉ ମୁଁ ଫ୍ରେଞ୍ଚ ଜାଣୁଛି ସେଇଥିପାଇଁ ସେଇଟା ବହୁତ ହେଲ୍ପଫୁଲ୍ ହେଲା ହେଲ୍ପଫୁଲ୍ ହଁ ହଁ ତାପରେ କୋରିଆନ୍ ଭାଷା ସହିତ କ'ଣ ମିଶିଛି ଏ ଯେଉଁ ଉଦୟଟା ମିଶିଛି ମୁଁ ତମକୁ ଭଲ ପାଏ ମୁଁ ଭଲ ପାଏ ତମକୁ ସବୁ ଚାଲିବ ନା ହଁ ମୋ କଥା କାହିଁକି ଶୁଣୁନ ମୋ କାହିଁକି ଶୁଣୁନ ମୋ କଥା ସବୁ ଓଲ୍ଟା ଏମିତି ହେଇପାରେ ଚଳିବ କିନ୍ତୁ ଠିକ୍ କିନ୍ତୁ ଇଂଲିଶ ପୁରା ଅଲଗା ଆଇ ୟୁ ଲଭ୍ ଏମିତି ହବନି ହେବନି ଆଇ ଲଭ୍ ୟୁ ହିଁ ହବ ଲଭ୍ ମାନେ ଭର୍ବଟା ମଝିରେ ଆସିବ ଏମିତି ଆସିବ ଏମିତି ଏମିତି ଆଉ କୋରିଆନ୍ ଭାଷା ସେମ୍ ଆମର ଯାହା ଆପଣଙ୍କର ସେମ୍ ଟିକେ ମାନେ 10% ଟିକେ ଅଲଗା ହେଉଛି ତ ଆପଣ ଆସିବା ପରେ ଆମର 8ଟା କ୍ଲାସିକାଲ ଡ୍ୟାନ୍ସ ଅଛି ଇଣ୍ଡିଆରେ ତ କେବେ ଭାବିଛନ୍ତି ଯେ ମୁଁ ଓଡ଼ିଶୀରେ ଆସିଛି ମେ ବି ମୁଁ ଆଉ କିଛି ଶିଖିପାରିଥାନ୍ତି ସେମିତି କିଛି ଆସିଛି କି କେବେ ନା କେବେ ବି ଆସିନି ଜମା ବି ନାହିଁ ୟୁ ଆର୍ ଭେରି ହ୍ୟାପି ଜମା ଓନ୍ଲି ଇଣ୍ଡିଆନ୍ କ୍ଲାସିକାଲ ଡ୍ୟାନ୍ସରେ ଯେଉଁ ଅଲଗା ସାତଟା ସେଇଥରେ କଥା ନୁହଁ ଆଉ କୌଣସି ବି ଡ୍ୟାନ୍ସ ପାଇଁ ଆସିନି କେବେ ଆଉ ସବୁ ମାନେ ସବୁ କୋଉ ଡ୍ୟାନ୍ସ ମାନେ ଆକ୍ଚୁଲି କୋରିଆନ୍ ଡ୍ୟାନ୍ସଟା କୋରିଆନ୍ ଟ୍ରେଡିସନାଲ୍ ଡ୍ୟାନ୍ସଟା ଆକ୍ଚୁଲି ବହୁତ ଭଲ ଲାଗେ ମୋତେ କିନ୍ତୁ ସେଇଥିରେ ମୁଁ ପ୍ରଫେସନାଲ୍ ହେବାକୁ କେବେ ବି ଭାବିନି ଆଚ୍ଛା ଏମିତି ମୋ ଜୀବନ ସବୁ ଏମିତି ଦେବ କେବେ ଭାବିନି ହଁ ମାନେ ଅଳ୍ପ ଅଳ୍ପ ଶିଖିଥିଲି ଓଡ଼ିଶୀ ଶିଖିକି ତାପରେ ଟିକେ ଆରମ୍ଭ କରିଥିଲି କୋରିଆନ୍ ଜିନିଷ ଜାଣିବା ପାଇଁ ନ ଶିଖିଲେ ମୁଁ ବି ଜାଣିପାରିବିନି ନା ସେଇଥିପାଇଁ ଟିକେ ଚେଷ୍ଟା କରିଥିଲି ତ ଡ୍ୟାନ୍ସରେ ଆପଣଙ୍କର
କିଏ ଗୁରୁ ସବୁ ରହିଲେ ଆଣ୍ଡ ଆପଣ ମର୍ଦ୍ଦଳେ ବି ବଜୁଇଲେ ତ ସେଥିରେ କିଏ ସବୁ ଗୁରୁ ରହିଲେ ପ୍ରଥମେ ଗୁରୁଜୀ ଗଙ୍ଗାଧର ପ୍ରଧାନ ଗୁରୁଜୀ ତାପରେ ବିଚି ସାର୍ ବିଚିତାନନ୍ଦ ସ୍ୱାଇଁ ସାର୍ ତାପରେ ମନୋରଞ୍ଜନ ପ୍ରଧାନ ସାର୍ ତାପରେ ଲିଙ୍ଗରାଜ ସ୍ୱାଇଁ ସାର୍ ଆଉ ଜଣେ ହଉଛନ୍ତି ଯୁଧିଷ୍ଠିରୀ ନାୟକ ସାର୍ ଯୁଧିଷ୍ଠିରୀ ନାୟକ ସେ ପାଞ୍ଚ ଜଣ ହଉଛନ୍ତି ମୋର ପୁରା ପରମାନେଣ୍ଟ ଜୀବନ ସରିବା ପର୍ଯ୍ୟନ୍ତ ଆଉ ମର୍ଦ୍ଦଳରେ କା କାଠୁ ନେଇଛନ୍ତି ଟ୍ରେନିଂ ମର୍ଦ୍ଦଳରେ ଜଣେ ବନଗୁରୁଜୀ ତ ଯେତେବେଳେ ଫର୍ଷ୍ଟ ଷ୍ଟାର୍ଟ କଲେ ଓଡ଼ିଶୀ ସେଇ ଟାଇମ୍ର ଫିଲିଙ୍ଗସ୍ କ'ଣ ଥିଲା ଆପଣ ଏତେ ଦିନ ହେଲା ଟ୍ରାଏ କରିଥିଲେ ତିନି ବର୍ଷ ଯାଏ ମାନେ କେମିତି ଜାଣିବି କ'ଣ କରିବି ବୋଲି ଆଣ୍ଡ ଦେନ୍ ଆପଣ ଏନି ହାଉ ନାଟ୍ୟମଣ୍ଡପରେ ଆସି ପହଞ୍ଚିଲେ ଫର୍ଷ୍ଟ ଟ୍ରେନିଂ କାହାଠୁ ଫର୍ଷ୍ଟ ଯେଉଁ ଫର୍ଷ୍ଟ ଡେ ଆପଣ ଷ୍ଟାର୍ଟ କରିଥିଲେ କାହାଠୁ ମନେ ଥିବ ଲିଙ୍ଗରାଜ ସ୍ୱାଇଁ ସାର୍ ଆସିଥିଲେ ଦଶ ଦିନ ମାନେ ତିରିଶ ଦିନ ଭିତରେ ଦଶ ଦିନ ଆସିଥିଲେ ଭୁବନେଶ୍ୱରରୁ ମୋ ପାଇଁ ଆସିଥିଲେ ଗୁରୁଜୀ ପଠେଇଥିଲେ ଆଉ ମଝି ମଝିରେ ଗୁରୁଜୀ ନିଜେ ଆସିକି ମୋତେ ପୁରା ଧରିକି ବସେଇକି ଶିଖେଇଥିଲେ ସ୍ପେଶାଲି ଦିନି ଯୋଗ ସେ ପୁରା ମୋତେ ଧରିକି ଶିଖେଇଥିଲେ ମୋତେ ବହୁତ କଷ୍ଟ ଲାଗିଲା ଯେ ଦିନି ଯୋଗ ପାଇଁ ସବୁ ସଂସ୍କୃତ ନା ମୋ ଜୀବନରେ ସଂସ୍କୃତ ମୁଁ ପ୍ରଥମେ ଦେଖିଥିଲି ଇଏ କ'ଣ ବିନିଯୋଗ କ'ଣ ପାଇଁ ଦରକାର ଏତେ ନା ମୁଁ କରିବିନି କରିବିନି ସେ ପୁରା ଧରିକି ବସେଇକି କରେଇଥିଲେ ସେତେବେଳେ କ'ଣ ଫିଲ୍ ହେଇଥିଲା ଆପଣ ଲାଗୁଥିଲା ଯେ ମୁଁ ୟାକୁ ଆଗକୁ ନେଇପାରିବି କି ୟାକୁ ପ୍ରଫେସନ୍ କରିବି ନା ଜଷ୍ଟ ମୁଁ ଖୁସି ନାଚିକି ମୁଁ ଖୁସି ସେମିତି କ'ଣ ଫିଲ୍ ହେଇଥିଲା ସେ ମୁଁ ଆସିଲା ବେଳେ ସେତେବେଳେ ମାନେ ଶ୍ରୀଲଙ୍କାରୁ ମୁଁ ଆସିନଥିଲି ଆସିଲା ବେଳେ ପୁରା ସବୁ ଫିକ୍ସ ହେଇକି ଆସିଲି ମାନେ ସବୁ ଡିସାଇଡ୍ କରି ଛାଡ଼ିକି ଆସିଲି ମୁଁ ଏତିକି ମାନେ ପ୍ରଫେସନାଲି ମୁଁ କରିବି କରିବି ଆଉ ରାଜି ନାହିଁ ଆଉ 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 କିଛି ଅପସନ୍ ନାହିଁ ହଁ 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 ଆଉ କିଛି ନାହିଁ କରିବି ମାନେ କରିବି କିନ୍ତୁ ଆରମ୍ଭ କଲାବେଳେ ବହୁତ କଷ୍ଟ ଲାଗିଲା ଏତେ କଷ୍ଟ ଆଉ ସେତେବେଳେ ଶ୍ରୀଲଙ୍କାରେ 10 kg ଟିକେ ବଢ଼ିଯାଇଛି ମୋଟା ହେଇଯାଇଛି ମାନେ ଶ୍ରୀଲଙ୍କାରେ ବସିକି ଟିକେ କ'ଣ ପାଠ ପଢ଼ିଥିଲି କିନ୍ତୁ ଖୁସି ନଥିଲା ହଁ ଏଇଟା ମୋର ନୁହଁ ଏମିତି ଫିଲିଙ୍ଗଟା ହେଇଥିଲା ତାପରେ ବହୁ କାନ୍ଦିଥିଲି ବହୁତ ଚିନ୍ତା କରିଥିଲି ସେଇ ଭିତରେ ବହୁତ ୱେଟ୍ଟା ବଢ଼ିଯାଇଥିଲା ତାପରେ ଇଣ୍ଡିଆ ଭୁବନେଶ୍ୱର ପହଞ୍ଚିଲା ବେଳେ ନାଚ ହେଲା ହେଇକି ମାନେ ବହୁତ କଷ୍ଟ ନା ଏଇଟା ମୋତା ହେଇକି ହଁ ପ୍ରଥମେ ସେମିତି ହେଇଥିଲା ମାନେ ବହୁତ କଷ୍ଟ ଆଉ ମାନେ ଫିକ୍ସ ସବୁ ଫିକ୍ସ ହେଇକି ଅଛି ମୁଁ କରିବି ବୋଲି କିନ୍ତୁ ମାଇଣ୍ଡ ପୁରା ସେଟ୍ କରିଦେଇଥିଲେ ମୁଁ କରିବି ଏନି ହଉ ମୋତେ କରିବାକୁ ପଡିବ ଯେତେ କଷ୍ଟ ହଉ ପଛେ ମୋତେ କରିବାକୁ ପଡିବ ଆଉ ମୁଁ ବହୁତ ଚାହୁଁଛି ଏଇଟାକୁ ପୁରିଆ ନେଇ ଯାଇକି ଲୋକମାନଙ୍କୁ ଦେଖେଇବି ଆଜିକାଲି ତ ଟିକେ ଚେଞ୍ଜ ହେଇପାରେ ଏଇ କୋରୋନା ପରେ।